ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ଆଉ ମୋ ସ୍ୱାମୀ ବାହାରି ପଡ଼ିଲୁ ଭୁବନେଶ୍ୱର, ଆଉ ତାଙ୍କର ପିଲାବେଳର ସାଙ୍ଗ ମଧ୍ୟ ସେପଟରୁ ଆସିଛନ୍ତି। ତ ଦେଖାହେବ ସେଇ ମେଳାରେ। ଚାଲନ୍ତୁ। ଆଜି ହେଉଛି ପବିତ୍ର ମାଘ ସପ୍ତମୀ, ଆଉ ଆଜି ମୁଁ ଆପଣମାନଙ୍କୁ ନେଇକି ଯାଉଛି ଭୁବନେଶ୍ୱର ସବୁଠାରୁ ଚଳଚଞ୍ଚଳ ଜାଗା ଖଣ୍ଡଗିରିକୁ, କୁମ୍ଭ ମେଳାକୁ। ଚାଲନ୍ତୁ ଦେଖିବା ଏଥର ମେଳାର କ'ଣ ସବୁ ସ୍ପେଶାଲ ଅଛି। ଖଣ୍ଡଗିରି ପାହାଡ଼ ପାଦଦେଶରେ ଏବେ ହଜାର ହଜାର ଭକ୍ତଙ୍କ ଭିଡ଼। ଚାରିଆଡ଼େ ଆଧ୍ୟାତ୍ମିକ ପରିବେଶ। ଦୂର ଦୂରାନ୍ତରରୁ ଅନେକ ସାଧୁସନ୍ଥ ଏଠାକୁ ଆସିଛନ୍ତି। ଏହି ସମୟରେ ଖଣ୍ଡଗିରିର ଆକାଶ, ବାତାବରଣ ପୁରା ଭକ୍ତିମୟ ହୋଇଉଠେ। ଆଉ ଏଠାରେ ଆପଣ ଦେଖିପାରିବେ, ସାଧୁମାନେ ନିଜ ନିଜର କୁମ୍ଭରେ ଧ୍ୱନି ଜାଳି ବସିଛନ୍ତି। ଏହା ଏହି ମେଳାର ସବୁଠାରୁ ବଡ଼ ବିଶେଷତ୍ୱ ବି ମଧ୍ୟ। ଖଣ୍ଡଗିରି ଉଦୟଗିରିର ମେଳା ବୁଲିବା ସହ ଲୋକମାନେ ପାହାଡ଼ ଉପରକୁ ଯାଇ ପଥର ଖୋଦେଇ ଗୁମ୍ଫାର ସୌନ୍ଦର୍ଯ୍ୟ ମଧ୍ୟ ଉପଭୋଗ କରୁଛନ୍ତି। ଆଉ ହଁ, ରାତି ହେଲେ ତ ଏଠାରେ ଯାତ୍ରାର ଜମଜମାଟ ଅସର ଜମିବ। ଓଡ଼ିଶାର ନାମୀ ଦାମୀ ଯାତ୍ରା ପାର୍ଟି ସବୁ ଏଠାରେ ନିଜର କଳା ପ୍ରଦର୍ଶନ କରନ୍ତି। ମେଳା କହିଲେ ତ ଖିଆପିଆ ନିହାତି ଦରକାର। ଗରମ ଗରମ ବରା, ପିଆଜି ଠାରୁ ଆରମ୍ଭ କରି ଚାଟ୍ ପର୍ଯ୍ୟନ୍ତ ସବୁ କିଛି ଏଠି ମିଳୁଛି। ଆଉ ଘର ସଜାର ହସ୍ତତନ୍ତ୍ର ସାମଗ୍ରୀ ମଧ୍ୟ ଉପଲବ୍ଧ। ତେବେ ବନ୍ଧୁଗଣ, ଆପଣ କେବେ ଆସୁଛନ୍ତି ଖଣ୍ଡଗିରି ମେଳା? ଏହା ତ 7ରୁ 9 ଦିନ ଧରି ହୁଏ। ଯଦି ଆସିସାରିଛନ୍ତି, ତେବେ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଜୟ ଜଗନ୍ନାଥ ସାଙ୍ଗମାନେ। ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ, ମୋର ଏହା ଭଗବାନ ପାଖରେ ପ୍ରାର୍ଥନା ବି। ଭଲ ଲାଗିଲେ ନିଶ୍ଚୟ ସପୋର୍ଟ କରନ୍ତୁ। Thank you.